ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ପ୍ରଥମେ ଶୁଣିବା ଚାଣକ୍ୟ ନୀତି, ତାପରେ ଶୁଣିବା 5ଟି ଯୋଦ୍ଧାରୁ ଆମେ କ'ଣ ଶିଖିବା, ତାପରେ ଶୁଣିବା ମନକୁ ଛୁଇଁଗଲା ବୋଲି ଆଜିର ଅନୁଚିନ୍ତା ସବୁ। ତାହେଲେ ଚାଲନ୍ତୁ ଶୁଣିବା। ଲକ୍ଷ୍ମୀ ଚଞ୍ଚଳା। ପ୍ରାଣ, ଜୀବନ, ଶରୀର ସବୁକିଛି ଚଞ୍ଚଳ ଓ ବିନାଶଶୀଳ। ସଂସାରରେ କେବଳ ଧର୍ମ ହିଁ ନିଶ୍ଚଳ ଓ ସ୍ଥିର। ଗୋଟିଏ ମାତ୍ର ଗୁଣବାନ ଓ ବିଦ୍ୱାନ ପୁତ୍ର ହଜାରେ ଗୁଣହୀନ ଓ ନିଷ୍କର୍ମା ପୁତ୍ରମାନଙ୍କଠାରୁ ଶ୍ରେୟସ୍କର। ମା'ଠାରୁ କେଉଁ ଦେବତା ବଡ଼ ନୁହନ୍ତି? ପିତାଙ୍କ ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ଯେ ପୁତ୍ରକୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା। ଦୁଷ୍ଟଙ୍କର ସାରା ଶରୀରରେ ବିଷ ରହିଛି। ଦୁଷ୍ଟ ତଥା କଣ୍ଟାର 2 ପ୍ରକାର ଉପଚାର ରହିଛି। ଜୋତାରେ ମଲି ମକଚି ଦିଅ, ନତୁବା ତାକୁ ଦୂରରେ ଛାଡ଼ି ଦେଇ ଆସ। ଯାହା ପାଖରେ ଧନ ଅଛି ତାହାର ଅନେକ ମିତ୍ର, ଭାଇ, ବନ୍ଧୁ ଓ ସମ୍ପର୍କୀୟ ଥାନ୍ତି। ଅନ୍ନ, ଜଳ ଓ ସୁବାସନ ହୋଇଛି ପୃଥିବୀର 3ଟି ରତ୍ନ। ହେଲେ ମୂର୍ଖମାନେ ତୁଚ୍ଛ ପଥର ଖୁଣ୍ଟମାନଙ୍କୁ ରତ୍ନର ନାମ ଦେଇଛନ୍ତି। ସୁନାରେ ସୁଗନ୍ଧ, ଆଖୁରେ ଫଳ, ଚନ୍ଦନରେ ଫୁଲ ନଥାଏ। ବିଦ୍ୱାନ ଧନୀ ହୋଇ ନଥାନ୍ତି କି ରାଜା ଦୀର୍ଘଜୀବୀ ହୋଇ ନଥାନ୍ତି। ସମାନ ସ୍ତରୀୟ ଲୋକ ସହିତ ମିତ୍ରତା ଶୋଭା ପାଇଥାଏ। କୋଇଲିର ସ୍ୱର ହେଉଛି ତାର ପ୍ରକୃତ ସୁନ୍ଦରତା। ପବିତ୍ରତା ହେବା ସ୍ତ୍ରୀମାନଙ୍କର ସୁନ୍ଦରତା। ଚାଲନ୍ତୁ ଏବେ ଶୁଣିବା ଯୋଦ୍ଧାଠାରୁ ଆମେ କ'ଣ ସବୁ ଶିଖିବା। ଯଦି ମହାଭାରତ ପଢ଼ିବାକୁ ଆପଣଙ୍କ ପାଖରେ ସମୟ ନାହିଁ, ତଥାପି ଏହାର 9ଗୋଟି ସୂତ୍ର ଜୀବନରେ ଉପଯୋଗୀ ସିଦ୍ଧ ହୋଇଥାଏ। ପ୍ରଥମେ ହେଲା, ସନ୍ତାନଙ୍କ ଭୁଲ ଇଚ୍ଛାକୁ ଏବଂ ଜିଦକୁ ଯଦି ଠିକ୍ ସମୟରେ ଅଙ୍କୁଶ ନ ଲଗାନ୍ତି, ଶେଷରେ ଆପଣ ଅସହାୟ ହୋଇଯିବେ। ଯେମିତିକି କୌରବ। ଆପଣ ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଯଦି ଆପଣ ଅଧର୍ମର ସାଥୀରେ ଅଛନ୍ତି, ତେବେ ଆପଣଙ୍କ ବିଦ୍ୟା, ଅସ୍ତ୍ର, ଶସ୍ତ୍ର, ଶକ୍ତି ଏବଂ ବରଦାନ ସବୁ ନିଷ୍ଫଳ ହୋଇଯିବ। ଯେମିତିକି କର୍ଣ୍ଣ। ସନ୍ତାନଙ୍କୁ ଏତେ ମହତ୍ତ୍ୱାକାଂକ୍ଷୀ କରନ୍ତୁ ନାହିଁ ଯେ ସେମାନେ ବିଦ୍ୟାର ଦୁରୁପଯୋଗ କରି ସର୍ବନାଶକୁ ଆମନ୍ତ୍ରଣ କରିବେ, ଯେପରିକି ଅଶ୍ୱତ୍ଥାମା। ଏପରି କାହାକୁ କିଛି କଥା ଦିଅନ୍ତୁ ନାହିଁ ଯେ ଆପଣଙ୍କୁ ବିଧର୍ମୀଙ୍କ ଆଗରେ ନତମସ୍ତକ ହେବାକୁ ପଡ଼ିବ। ଯେମିତିକି ଭୀଷ୍ମ। ସମ୍ପତ୍ତି, ଶକ୍ତି ଓ ସତ୍ତାର ଦୁରୁପଯୋଗ ଏବଂ ଦୁରାଚାରୀଙ୍କ ସହ ଶେଷରେ ନିଜର ସର୍ବନାଶକୁ ଦେଖିବାକୁ ପଡ଼ିଥାଏ, ଯେପରିକି ଦୁର୍ଯ୍ୟୋଧନ। ଚାଲନ୍ତୁ ଏବେ ଶୁଣିବା ମନକୁ ଛୁଇଁଗଲା ବୋଲି ଆଜିର ଅନୁଚିନ୍ତା। କାହାର ଅଭିଶାପ ଦ୍ୱାରା ଆମର କିଛି କ୍ଷତି ହୋଇନଥାଏ କି କାହାର ଆଶୀର୍ବାଦ ଦ୍ୱାରା ଆମର ସବୁକିଛି ଭଲ ହୋଇନଥାଏ। ଭଲ ଏବଂ ଖରାପ କେବଳ ଆମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର। କର୍ମ ହିଁ ଭଗବାନ। ପୃଥିବୀରେ ଏମିତି କେହି ବ୍ୟକ୍ତି ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ପୃଥିବୀରେ ଏମିତି କିଛି ସମସ୍ୟା ନାହିଁ ଯେ ତାର ସମାଧାନ କରିହେବ ନାହିଁ। ଅଳ୍ପ ଖୁସିରେ ଖୁସି ହୁଅନ୍ତୁ। ଅଧିକ ଆଶା କରନ୍ତୁ ନାହିଁ। କାହିଁକିନା ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଛୋଟ ଛୋଟ ଆଶା ମଣିଷକୁ ଦୁଃଖରେ କନ୍ଦେଇ ଦେଇଥାଏ। ତେଣୁ କ୍ଷଣିକ ଦୁଃଖରେ ବିଚଳିତ ନ ହୋଇ ନିର୍ଭୟରେ ଜୀବନକୁ ସାମ୍ନା କରନ୍ତୁ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚିପାରିବ। ତାହେଲେ ରହୁଛି। ଓଁ ସାଇ।